ହେଉଛି ନିର୍ବାଚନର ପ୍ରଚାର ଶେଷ ଦିନ। ଆଜି ଶେଷ ଦିନରେ ଆମେ ତେଇଶପୁର ସହଜପୁର ଗ୍ରାମ ପଞ୍ଚାୟତ ତେଇଶପୁର ଗ୍ରାମ ପଞ୍ଚାୟତ ଏବଂ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଆମେ ପ୍ରଚାର କରୁଛୁ ଏବଂ ଲୋକଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି ଏବଂ ବିଜୁ ଜନତା ଦଳର ଯେଉଁ କୁଶାସନ ଚାଲିଛି 22 ବର୍ଷ କାଳ ଶାସନ ଏବଂ ଏ ଅଞ୍ଚଳରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗରିବ ଲୋକଙ୍କ ତଣ୍ଟି ଉପରେ ଠିଆ ହୋଇଛି। ଫନି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଭତ୍ତା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ସବୁଥିରେ ହରିଲୁଟ୍ ଏବଂ ଦଳୀୟ ଭିତ୍ତିରେ ଯେଉଁ କଥାକୁ ତ୍ରାହି ତ୍ରାହି ଡାକ ଦେଉଛନ୍ତି ଜନସାଧାରଣ ଡେଲାଙ୍ଗ ପିପିଲିର, ନିଶ୍ଚିତ ଭାବରେ ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି ଏବଂ ଆଶ୍ୱସ୍ତ କରିଛନ୍ତି। ଆମେ ତାଙ୍କ ପାଖକୁ ଯାଇ ସରପଞ୍ଚ ନୋମିନି, ଆମର ସମର୍ଥିତ ପଞ୍ଚାୟତର ସରପଞ୍ଚ ନୋମିନି କିଭଳି ଭାବରେ ବିଜୟୀ କରିବେ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପଦ୍ମଫୁଳରେ ବିପୁଳ ପରିମାଣରେ ଭୋଟ୍ ଦେଇ ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏବଂ ମୋଦିଙ୍କର ଯେଉଁ ଜନହିତକର ଯୋଜନା ଅଛି, ଯେଉଁ ମୋଦିଙ୍କର ଲକ୍ଷ୍ୟ ରହିଛି ଗାଁକୁ ସହର ସହିତ ଯୋଡ଼ିବା ପାଇଁ, ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋର ସମସ୍ତଙ୍କୁ ଅନୁରୋଧ, ଭାରତୀୟ ଜନତା ପାର୍ଟି ସପକ୍ଷରେ ପଦ୍ମଫୁଲ ସପକ୍ଷରେ ବିପୁଳ ମତଦାନ କରନ୍ତୁ ଏବଂ ତାର ସମର୍ଥିତ ସରପଞ୍ଚ ସମିତି ସଭ୍ୟମାନଙ୍କୁ ବିପୁଳ ପରିମାଣରେ ଜୟଯୁକ୍ତ କରି ତଳସ୍ତରରେ ଗ୍ରାମାଞ୍ଚଳର ଶାସନକୁ ଲୋକଙ୍କ ହାତରେ ରହୁ, ଏହା ହେଉଛି ମୋଦିଙ୍କର ଆଶା। ଏବଂ ଡେଲାଙ୍ଗ ପିପିଲ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମଜବୁତ ଅଛି ଏବଂ ବିପୁଳ ପରିମାଣରେ ଜନସାଧାରଣଙ୍କ ଆଶୀର୍ବାଦ ନେଇ ବିଜୟୀ ହେବ। ଦେଖନ୍ତୁ, ଲୋକଙ୍କ ଭିତରେ ସମସ୍ୟା ବହୁତ ରହିଛି। ଗୋଟେ ଫନି ଗଲା, ଫନିରେ ଉଜୁଡ଼ି ଯାଇଥିଲା ଜୀବନ। ମୋଦି ସାଧାରଣ ଲୋକଙ୍କ ଜୀବନ ପୁଣି ମୁଖ୍ୟଧାରାକୁ ଆସିବା ପାଇଁ ସବୁଠୁ ବଡ଼ ସହାୟତା ଦେଲେ 95,200 ଟଙ୍କା, ଯେଉଁ କଥା କି ଆଜି କୌଣସି ଜାଗାରେ ପହଞ୍ଚି ପାରିଲା ନାହିଁ। ଯାହା ପହଞ୍ଚିଛି ତାକୁ ନେତାମାନେ ଏବଂ କୁଜି ନେତାମାନେ ନିଜ ଭିତରେ ବାଣ୍ଟି ନେଇଛନ୍ତି। ଯତ୍ କିଞ୍ଚିତ ଲୋକଙ୍କ ପାଖରେ ପହଞ୍ଚିଛି ତା ଦେହରେ 25,000ରୁ 30,000 ଟଙ୍କା ତୋଷାରପାତ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ଏଠି ଆପଣ ଦେଖିବେ ଜଳ ନିଷ୍କାସନର ସମସ୍ୟା ଅତି ଗୁରୁତ୍ୱ, କିନ୍ତୁ ଦୀର୍ଘଦିନ ଧରି 22 ବର୍ଷ ରାଜ୍ୟ ସରକାର କ୍ଷମତାରେ ଥିଲେ ମଧ୍ୟ, ଏଠି ଜଣେ ଦୀର୍ଘଦିନ ଧରି ବିଧାୟକ ଥିଲେ ମଧ୍ୟ, ଆଜି ଲୋକଙ୍କ ସମସ୍ୟା ଘେରରେ ମଣିଷ ଜୀବନ ରହିଛି। ଏହିସବୁ ମୁଦ୍ଦାକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଗାଁ ଗାଁ ବୁଲୁଛି ଏବଂ ଯେଉଁ ଜନମତ ଏବଂ ଯେଉଁ ଜନ ଉତ୍ସାହ ମିଳୁଛି, ଯାହାକି ଆପଣମାନେ ନିଜେ ବି ଅନୁଭବ କରୁଥିବେ, ଏଠି ସରପଞ୍ଚ ସମିତି ସଭ୍ୟ ଜିଲ୍ଲା ପରିଷଦ ବିପୁଳ ମାତ୍ରାରେ ଜିତିବେ, ଏକଥାର ଆଶା ଏବଂ ଭରସା ଭାରତୀୟ ଜନତା ପାର୍ଟି ରଖିଛି।